ତୁ ମରିଯାଉନୁ, ତୁ ବଞ୍ଚିକି କ'ଣ କରୁଛୁ, କ'ଣ କରିବୁ, ବଞ୍ଚିକି କ'ଣ କରିବୁ। ତ ହସ ବି ଲାଗୁଛି ସେସବୁ କମେଣ୍ଟ ଦେଖିଲା ବେଳକୁ। ମୁଁ ବଞ୍ଚିକି କିଛି କରିବିନି ଯେ, କିନ୍ତୁ ମୁଁ ବଞ୍ଚିଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ ତ ଆପଣଙ୍କର କିଛି ପ୍ରୋବ୍ଲେମ୍ କରୁନି ନା। ତ ଆଜି ବ୍ରେକଫାଷ୍ଟରେ ଆଜି ମୋର ଉପାସ, ତେଣୁ ସେଉ ଟିକେ ଖାଇବି, ତାପରେ ଟିକେ ଚା ପିଇଦେବି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ସକାଳକୁ ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ମୁଁ ଆଉ କିଛି ବି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇ ପାରିଲିନି, କାହିଁକିନା କାଲି ସକାଳେ ସବୁ କାମ ସରିଲା ପରେ, ମାନେ ପୂଜା ସରିଲା ପରେ ବ୍ରେକଫାଷ୍ଟ କଲାବେଳେ ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରେ। ତ ସେତେବେଳେ ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ ପହଞ୍ଚିଗଲେ, ତ ବ୍ରେକଫାଷ୍ଟ ଏକା ପୁଣି ବନାବନି ଚାଲିଲା। ତ ସିଏ ଯିବା ପରେ ପୁଣି ଲଞ୍ଚ ପାଇଁ ରେଡ଼ି ହେଲି, ପୁଣି ଏଠିକି ଆସିବା ଭୁବନେଶ୍ୱର ମୁଁ ଆସିଯାଇଛି କାଲି ରାତି 10:30 ହେଇଗଲା ପହଞ୍ଚିଲା ବେଳକୁ। ତ ଆସିଲା ବେଳେ ଆପଣମାନେ ଜାଣିଛନ୍ତି ଯେମିତିକି ଆମ ରାତିକା ପାଇଁ ସବୁ ମାନେ ଖାଇବା କରିକି ନେଇକି ଆସେ। ତ ପୁଣି ରାତିକା ପାଇଁ ତରକାରୀ ରୁଟି ସବୁ ବନାବନି ହେଲା। 4:30 ବସ୍ ଥିଲା, ତ ଜଲ୍ଦି ଜଲ୍ଦିରେ ବାହାରିକି ଆସିଲେ। 4:30 ବସ୍ରେ ବସି ସାରିଛେ, ମାନେ 15-20 ମିନିଟ୍ ବସ୍ ଚାଲିବା ପରେ ବାଟରେ ବନ୍ଦ ହୋଇଗଲା ବସ୍। ମାନେ ବହୁତ ବଢ଼ିଆ ବସ୍ଟେ, କିନ୍ତୁ ତାର କ'ଣ ପ୍ରୋବ୍ଲେମ୍ ହେଲା, ବସ୍ ଆଉ ବିଲକୁଲ ଚାଲିଲାନି। ତ ସେଠୁ ପୁଣି ଓହ୍ଲେଇଲେ, ଓହ୍ଲେଇଲା ପରେ ପୁଣି ଆଉ ଗୋଟେ ବସ୍କୁ ଅପେକ୍ଷା କଲେ, ପୁଣି ସେ ବସ୍ ଆସିଲା ପରେ, ତେଣୁ ଲେଟ୍ ସବୁ ସେମିତି ହୋଇଗଲା। ବହୁତ କାଲି ମାନେ ହଇରାଣ ଭିତରେ ଆସିକି ମୁଁ ଭୁବନେଶ୍ୱର ଧରିଛି। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ବର୍ଷା, ମାନେ ପାଣି କୋଇଲି ପାଖରୁ ବର୍ଷା ଷ୍ଟାର୍ଟ ଯେ ହେଲା, ପୁରା ମାନେ ଅଧା ଓଦା ବି ଆମେ ହୋଇଗଲେ ଭୁବନେଶ୍ୱରରେ ପହଞ୍ଚିଲା ପରେ। ମାନେ ଓହ୍ଲେଇଲା ପରେ ବସ୍ରୁ ପୁଣି ତ ଓଲା ବୁକ୍ କରିବା, ଓଲା ପାଇଁ ତ ୱେଟ୍ କରିବା ପାଇଁ ପଡ଼ିବ। ତ ଓଦା ହୋଇଗଲେ, ଯାହା ହଉ ଘରେ ଆସିକି ପହଞ୍ଚିଗଲେ। ତାପରେ ପୁଅ ବି ବର୍ଷା ପାଇଁ ବାହାରି ପାରୁନଥିଲା, ସିଏ ବି ଆସିବା ଲେଟ୍ ହେଲା। ଏମିତି ହଉ ହଉ 10:30-11 ହୋଇଗଲା, ମାନେ ଘର ଭିତରକୁ ପଶିବା ବେଳକୁ। ତ ଏମିତିକା ସବୁ, ତାପରେ ଆସିକି ଆଉ ଏତେ ଥକା, ମାନେ ଆଉ ବେକ୍ ପେନ୍ ବହୁତ ହେଉଛି, ମାନେ ପବନ ଅଟକି ଯାଉଛି, ତେଣୁ ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ତ ଆଜି ସକାଳେ ଉଠିବା ବେଳକୁ ବି ଟିକେ ଲେଟ୍ ହେଲାଣି। ତାପରେ ଉଠିକି କାମ ସବୁ ସାରିକି ଗାଧେଇକି ପୂଜା ସାରି ସାରିଲିଣି, ଆଉ ଆଜି ମୋର ବି ଉପାସ ଆଜି। ତ ଆର ସୋମବାର ଦିନ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଜଣେ ଭଉଣୀ ଲେଖିଥିଲେ, ମୁଁ ଅରୁଆ ଭାତର ଭିଡ଼ିଓ ଦେଇଥିଲି, ଲେଖିଥିଲେ ଯେ ଉପାସ କରୁଛନ୍ତି ପୁଣି ଭାତ ଖାଉଛନ୍ତି। ତ ତ ସେଇ ଭଉଣୀକୁ ମୁଁ କହିବାକୁ ଚାହୁଁଛି, ଭାତ ହଉ ରୁଟି ହଉ ଏଇସବୁରେ କିଛି ଜାୟଜ ନାହିଁ, ତେଣୁ ମୁଁ ଅରୁଆ ଖାଉଥିଲି, ତେଣୁ ଉପାସରେ ତ ଅରୁଆ ଖାଇ ହେବ ନା, ଅରୁଆ ଘିଅ ତରକାରୀ। ତାପରେ ମୁଁ ଜଣେ ପେସେଣ୍ଟ, ତେଣୁ ଏମିତିକି ସମ୍ପୂର୍ଣ୍ଣ ତ ମୁଁ ଉପାସ ରହିପାରିବିନି, କାହିଁକିନା ମେଡ଼ିସିନ ଖାଇବାର ମୋର ଅଛି। ତାପରେ ଏତେ ୱିକ୍ ହୋଇଗଲିଣି, ଉପାସ ସେମିତି ରହି ହେବନି, ମୁଁ କରିବି ପାରିବିନି ପୁରା ଉପାସ। କିନ୍ତୁ ମନରେ ଭଗବାନଙ୍କୁ ଭକ୍ତି ରଖି ମୁଁ ଅରୁଆ ଖାଉଛି, ତେଣୁ ପ୍ଲିଜ୍ ଯାହା ତା ସେମିତିକା ଲେଖନ୍ତୁନି, କମେଣ୍ଟ ଦେବାର ଅଧିକାର ଆପଣଙ୍କର ଅଛି ବୋଲି ଯାହା ପାରୁଛନ୍ତି ଲେଖି ଦେଉଛନ୍ତି। ଆଉ ଜଣେ ଭଉଣୀ, ଭାଇ କି ଭଉଣୀ ମୁଁ ଜାଣେନି, ଆଉ ମାନେ ଭାଇ ବା ଭଉଣୀ କହିବା ବି ସେମାନେ ଶୁଣିବା ବି ଯୋଗ୍ୟ ନୁହନ୍ତି। ସେମାନେ ଆଜି ନୂଆ ନୁହଁ, ସିଏ ମାନେ ପ୍ରାୟ ଏଠି ମୋତେ ମୋତେ 6-7 ମାସ ହେବ କି ବେଶୀ ହେବ, ଆଗରୁ ଲେଖୁନଥିଲେ କିନ୍ତୁ 6-7 ମାସ ହେବ, ସିଏ ପ୍ରତ୍ୟେକ ଭିଡ଼ିଓରେ ମୋର କମେଣ୍ଟ ଦେଇଥିବେ, ଗୋଟେ ନା ଗୋଟେ ତାଙ୍କ କମେଣ୍ଟ ଥିବ ଯେ ତୁ ମରିଯାଉନୁ, ତୁ ବଞ୍ଚିକି କ'ଣ କରୁଛୁ, କ'ଣ କରିବୁ, ବଞ୍ଚିକି କ'ଣ କରିବୁ। ତ ହସ ବି ଲାଗୁଛି ସେସବୁ କମେଣ୍ଟ ଦେଖିଲା ବେଳକୁ। ମୁଁ ବଞ୍ଚିକି କିଛି କରିବିନି ଯେ, କିନ୍ତୁ ମୁଁ ବଞ୍ଚିଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ ତ ଆପଣଙ୍କର କିଛି ପ୍ରୋବ୍ଲେମ୍ କରୁନି ନା, ମୁଁ ବଞ୍ଚିଥିଲେ ମୁଁ ମୋ ପରିବାର ଲାଗି ବଞ୍ଚୁଛି, ମୋର ପିଲା ଛୁଆ ସ୍ୱାମୀ ଶାଶୁ ଶ୍ୱଶୁର ଏମାନଙ୍କ ପାଇଁ ବଞ୍ଚିଛି, ମୋ ବାପା ମାଆଙ୍କ ପାଇଁ ବଞ୍ଚିଛି। ମୁଁ ବଞ୍ଚୁଥିଲେ ମୋର ୟୁଟ୍ୟୁବ୍ ପରିବାର, ଯେତିକି ଜଣ ଭାଇ ଭଉଣୀ ମୋତେ ଭଲ ପାଉଛନ୍ତି, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ମାନେ ଏତେ ସ୍ନେହ ରହିଛି ମୋ ପ୍ରତି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇବାକୁ ମୋର ମାନେ
ମାନେ ଇଚ୍ଛା ହେଉଛି ଯେ ମୁଁ ହଁ ଭିଡ଼ିଓ ବନେଇବି ସେଇମାନଙ୍କ ପାଇଁ, ତ ଆପଣଙ୍କ ପାଇଁ ମୁଁ ବନଉନି, ତେଣୁ ଆପଣ ଦେଖନ୍ତୁ ବି, ଆପଣଙ୍କୁ ଯଦି ଭଲ ନ ଲାଗୁଛି ତ ସରି, ମୁଁ ଭିଡ଼ିଓ ରଖିଦେଲି କାହିଁକିନା ଫୋନ୍ ଗୋଟେ ଆସିଲା, ତ ମୁଁ ସେଇଥିପାଇଁ କହୁଛି ଯେ କ'ଣ କହୁଥିଲି ବୁଲିଗଲି, ଯାହା ହଉ କିନ୍ତୁ ସେଇ ଭଉଣୀ କି ଭଉଣୀ କି ଭାଇ ମୁଁ ଜାଣିନି, କାହିଁକି ନା ମାନେ ଫେକ୍ ଆଇଡ଼ି ସେମାନେ ଲଗାଉଛନ୍ତି ତ ଜାଣି ହେଉନି। ଯଦି ତୁମର ସେତିକି ସାହସ ନାହିଁ ଯେ କାହା ମୁହଁରେ ମୁଁ ଯଦି କିଛି ଭୁଲ କରୁଛି ଭିଡ଼ିଓ କରି, ତ ସାମ୍ନାସାମ୍ନି ମୋତେ କୁହ ତୁମର ଆଇଡ଼ି ଠିକ, ମାନେ ଯେଉଁଟା ତୁମର ନାମ ସେଇଟା ଦିଅ, ତୁମର ପ୍ରୋଫାଇଲରେ ତୁମ ଫଟୋ ଦିଅ, ଯେମିତିକି ମୁଁ ଜାଣିବି ଯେ ହଁ ଏଇ ଲୋକକୁ ମୋ ଭିଡ଼ିଓ ଖରାପ ଲାଗୁଛି, ତେଣୁ ମୁଁ ବୋଧେ କିଛି ଭୁଲ କରୁଛି ମୁଁ ଜାଣିପାରିବି। ତେଣୁ ତୁମେ ଡରୁଛ, ସତ କହିବା ପାଇଁ ଡରୁଛ, ସେଥିପାଇଁ ତୁମ ଚେହେରା ଦେଖାଉନ, ତୁମର ନାମଟେ ମେନସନ୍ କରୁନ, ଫେକ୍ ଆଇଡ଼ି ଲଗାଉଛ, ତ ଯେମିତିକା କେହି ଜାଣିପାରିବେନି, ତୁମେ ତୁମର ଭଡ଼ା ଭିତରୁ କାଢ଼ିଦେବ। ଆଉ ମୁଁ ଜାଣିଛି କେହି ବାହାର ଲୋକ ନୁହଁ, ସିଏ ମୋହରି କେହି ମାନେ ନିଜ ଲୋକ, ଆଉ କିଏ ବି ସିଏ ସେଟା ବି ମୁଁ ଜାଣିଛି, କିନ୍ତୁ ମୁଁ କହିବାକୁ ଚାହୁଁନି, ମୁଁ କହିବି କିଛି ଦିନ ପରେ ନିହାତି କହିବି, କିନ୍ତୁ ଭଗବାନ ନ କରନ୍ତୁ, ମାନେ ତମେ ଯେ ଭାବୁଛ ନା ମୁଁ କମେଣ୍ଟ ଲେଖିଦେଇକି ତମେ ଲେଖିଦେଲେ ବୋଧେ ମୋତେ ବାଧିଯିବ କି ମୁଁ ଭିଡ଼ିଓ ବନ୍ଦ କରିଦେବି, କ'ଣ ପାଇଁ ବନ୍ଦ କରିବି, ମୁଁ ତମ ପାଇଁ କରୁନି, ତେଣୁ ମୁଁ ବନ୍ଦ କାହିଁ କରିବି ତମ ତମ କଥାରେ, ତେଣୁ ଭଗବାନ ନ କରନ୍ତୁ କି ଯେଉଁ ପରିସ୍ଥିତିରେ ମୁଁ ଗତି କରୁଛି ନା, କେହି ବି ଗତି ନ କରନ୍ତୁ, ବହୁତ କଷ୍ଟ ଏଇ ପରିସ୍ଥିତିରେ, ମାନେ ମୁଁ ଯେ 15 ଦିନକୁ ଥରେ ଏଇ ରୋଗା ଦେହକୁ ନେଇକି ବସ୍ରେ କାଲି କି ହଇରାଣ ମୁଁ ହେଇଛି, ମାନେ ପୁଅ ଝିଅ କେହି ସାଙ୍ଗରେ ନାହାନ୍ତି, ଏକଲା ହଜବେଣ୍ଡ ମୁଁ, ତ ହଜବେଣ୍ଡ ବି ଧରିଲେ କେତେଟା ଲଗେଜ୍ ଧରିପାରିବେ, ତ ତା'ପରେ ବସ୍କୁ ଅଟକାଇବା ପାଇଁ ସିଏ 2ଟା ଲଗେଜ୍ ଧରିକି ଧାଇଁଛନ୍ତି, ମୁଁ ପଛରେ ଗୋଟେ ମୋର ବ୍ୟାଗ୍ କାନ୍ଧରେ ରଖିଛି, ଗୋଟେ ହାତରେ ଧରିକି ଧାଇଁଛି, ମୁଁ ପାରୁନି, ମାନେ ଯେତେବେଳେ ବସ୍କୁ ଉଠିଲି ନା, ମାନେ ପୁରାଦମ ନିଶ୍ୱାସ ଫୁଲିଗଲା ମୋର, 45 ମିନିଟ୍ ଘଣ୍ଟେ ଖଣ୍ଡେ ପରେ ଯାଇକି ମୁଁ ନର୍ମାଲ୍ ହେଲି। ତ ଯେଉଁ କଷ୍ଟରେ ମୁଁ ଗତି କରୁଛି ନା, ଯଦି ମୋ ସହିତ ଆପଣ ରହନ୍ତେ ତ ହୁଏତ ଭାବନ୍ତେ ଯେ ମୁଁ, ଆପଣ ଏମିତି ଯେ କମେଣ୍ଟ ଲେଖୁଛନ୍ତି ନା କେତେ ଭୁଲ କରୁଛନ୍ତି, ମୋତେ ବହୁତ ଜଣ କହନ୍ତି ଯେ ଆପଣ ସେଗୁଡ଼ାକୁ ଇଗ୍ନୋର କରନ୍ତୁ, ଠିକ୍ ଅଛି ମୁଁ ଏତେ ଦିନ ହେଲା କହୁଥିଲି କି କହୁନଥିଲି, କିନ୍ତୁ ମାନେ ସିଏ କିନ୍ତୁ ତାଙ୍କର ମେଣ୍ଟାଲିଟି ଚେଞ୍ଜ ହେଉନି, ତ ଠିକ୍ ଅଛି ଭଗବାନଙ୍କୁ ଡାକୁଛି ଆପଣଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, କାହାରି ତ ଆପଣ ଝିଅ ହେଇଥିବେ କି ପୁଅ ହେଇଥିବେ, ଭାଇ ଭଉଣୀ ଭାଉଜ କିଛି ନା କିଛି ତ ହେଇଥିବେ ନା ଆପଣ, ତ ସବୁ ସମ୍ପର୍କ ଥାଉ ପଛରେ, ଆଗେ ତ ଆପଣ ଜଣେ ମଣିଷ ନା, ମଣିଷ ହେଇକି ମଣିଷତ୍ଵ କେମିତି ହରାଇ ପକାଉଛନ୍ତି, ଏଇ ଛୋଟ ଛୋଟ କମେଣ୍ଟ ଲେଖିଦେଇକି ଆପଣ କି ଖୁସି ପାଉଛନ୍ତି, ଦେଖୁଥିବେ ମୋ ପିଲାମାନେ 2 ଜଣ ଗୋଡ଼ରେ ଠିଆ ହେଇନାହାନ୍ତି, ତ ମୋ ଉପରେ ମୋ ଶାଶୁ ଶ୍ୱଶୁର ସେମାନେ ଡିପେଣ୍ଡେଣ୍ଟ, ମୁଁ ମରିଗଲେ କ'ଣ କ'ଣଟା ଲାଭ ଆପଣଙ୍କର କ'ଣ ହେବ, କିଛି ତ ହେବନି ନା, କ୍ଷତି ବି ଆପଣଙ୍କର ହେବନି କି ଲାଭ ବି ଆପଣଙ୍କର ହେବନି, କାହିଁକି ନା ଆପଣ କେହି ନୁହେଁ ମୋର, ହୁଏତ ଅନ୍ୟ ଭାଇ ଭଉଣୀ ଯେମାନେ ମୋତେ ସ୍ନେହ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଯେଉଁ ମାଆ ମାନେ ମୋତେ ଆଶୀର୍ବାଦ ଦେଉଛନ୍ତି, ହୁଏତ ସେମାନେ ମୋ ପାଇଁ କାନ୍ଦିବେ କି ମନ ଦୁଃଖ କରିବେ, ତେଣୁ ଚାଲନ୍ତୁ ଛାଡ଼ନ୍ତୁ ସେ କଥା, ଆଉ କ'ଣ କହୁଥିଲି, ଆପଣମାନେ ବହୁତ ଭଲ ପାଇବା ମୋତେ ଦେଇଛନ୍ତି, ଆଉ ସରି ମୁଁ ବହୁତ ଜଣଙ୍କର ବୋଧେ କମେଣ୍ଟ ଦେଖିନଥିବି, ମାନେ ଏତେ ବ୍ୟସ୍ତ ରହୁଛି ନା କାମରେ, ଏତେ ବ୍ୟସ୍ତ ରହୁଛି ନା, ମାନେ ମୁଁ ସବୁ ଲଞ୍ଚ ପରେ ନା ବସିକି କମେଣ୍ଟ ଗୁଡ଼ାକର ସବୁ ରିପ୍ଲାଏ ଦିଏ, କାହିଁକି ନା ତା'ପରେ ମୋତେ ପୁଣି ମୁଁ ଜାଣିଛି ଟାଇମ୍ ମିଳେନି, ତେଣୁ ଯେଉଁମାନଙ୍କୁ ବି ରିପ୍ଲାଏ ଦେଇନଥିବି ମୋତେ କ୍ଷମା କରିଦେବେ, ବହୁତ ବ୍ୟସ୍ତ ଆପଣଙ୍କ ଭଉଣୀ ରହୁଛି, ଆଜି ଆଉ ଦେହ ମାନେ ତାକତ କୁଳେଇଲାନି ଆଉ ହସ୍ପିଟାଲ ଯିବା ପାଇଁ, ଆଉ ପୁଣି ଆଜି ଉପାସ ଅଛି ମୋର, ତେଣୁ ଆଜି ହଜବେଣ୍ଡକୁ ମନା କଲି କି ମୁଁ ଆଜି ଆଉ ଯାଇପାରିବିନି, କାଲିକି ଯିବା, କାଲି ଯିବି, କାଲି ଟିକେ ଶୀଘ୍ର ବାହାରି ଯିବା ହସ୍ପିଟାଲ, ଆଉ କାଲି କେମୋଟା ନେବି, ନେଲା ପରେ ଯଦି ହେବ ବୁଧବାର ଯିବିନି, ବୁଧବାର ଗୋଟେ ଦିନ ଟିକେ ରେଷ୍ଟ ନେବି, ଗୁରୁବାର ଦିନ ସକାଳେ ପୁଣି ପଳାଇବି, କାହିଁକି ନା ଝିଅର ପୁଣି ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ତ ସିଏ ବାର ବାର କହିଛି ମାମା ତୁମେ ନଥିଲେ ମୁଁ ପଢ଼ିପାରୁନି,
ତ ତମେ ଶୀଘ୍ର ପଳାଇ ଆସିବ। ତ ତା ପାଇଁ ମୋତେ ଶୀଘ୍ର ପଳାଇ ଯିବାକୁ ପଡ଼ିବ, କାହିଁକି ନା ତାର ବି ବହୁତ ପାଠରେ ଡିଷ୍ଟର୍ବ, ଝିଅର ବି ବହୁତ ପାଠରେ ଡିଷ୍ଟର୍ବାନ୍ସ ହେଉଛି। ମୁଁ ଯେ ବାରମ୍ବାର 15 ଦିନକୁ ଥରେ ପଳାଇ ଆସୁଛି, ସେ ଗାଁକୁ ଯାଉଛି, ପୁଣି ଗାଁରୁ ଆସୁଛି, ତ କ'ଣ କରିବା। ତ ଏମିତି